ପ୍ରଣାମ ଶ୍ରୀ ଚରଣେ ପିତା। ଆପଣ ମୋରି କକ୍ଷକୁ ହଠାତ୍ କୁହନ୍ତୁ ପିତା, କୁହନ୍ତୁ କାହିଁକି ଆପଣ ମୋ ପାଖକୁ ଆସିଛନ୍ତି? କଣ କହିଲେ ପିତା? ଆପଣ ଏମିତି କହିବେ ବୋଲି ମୁଁ ଜମାରେ ବିଶ୍ୱାସ କରୁନଥିଲି। ଆପଣ ବା ମୋତେ କାହିଁକି ବିଶ୍ୱାସ କରିବେ? ମୁଁ ବା ଆପଣଙ୍କର ଅସମ୍ମାନର ପାତ୍ର ହେଇଯାଇଛି। ପିଲାଟି ଦିନରୁ ଆପଣ ମୋତେ ଘୃଣା କରି ଆସୁଛନ୍ତି। ମୁଁ ଆପଣଙ୍କର ସମ୍ମାନର ପାତ୍ର ହେବି ବା କିପରି? ମାନୁଛି ମୁଁ ଗୋଟିଏ ଅପଦାର୍ଥ ମଣିଷ କୁଲାଙ୍ଗାର। ପିଲାଟି ଦିନରୁ ମୋତେ ଯେଉଁ ଅପମାନ ଦେଇ ଆସିଛନ୍ତି, ଏଇଟା ମୋ ପାଇଁ ସମର୍ଥନ ପିତା। ଆପଣ ବା ମୋତେ ବିଶ୍ୱାସ କରିବେ କେମିତି? ଯାହା ଦେଖିବ ବେନି ନୟନେ, ପର ତେଜିବ ଗୁରୁ ବଚନେ। ଏଇ କଥାଟା ମୁଁ କହୁନି ପିତା, ଏଇଟା ଶାସ୍ତ୍ର କହୁଛି। ଯାହାକୁ ଆପଣ ସୁନାମୁଣ୍ଡା ବୋଲି ଭଲ ପାଉଛନ୍ତି, ସେଇ ଆପଣଙ୍କର ପ୍ରିୟ ପୁତ୍ର ଆନନ୍ଦ ନିତିଦିନ ଯାଇ ସେଇ ଅଞ୍ଜଳିର ମଦ କୋଠିରେ ସୁରାପାନ କରୁଛି। ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଏଇକ୍ଷଣି ସେ ଅଞ୍ଜଳିର ମଦ କୋଠିକୁ ଚାଲି ଯାଆନ୍ତୁ। ଯାଆନ୍ତୁ ପିତା, ଯାଆନ୍ତୁ। ଆଉ ମହାମାନ୍ୟ ପୂଜ୍ୟ ପିତା, ତବ ଚଲାପଥ ଅନୁସରି ମୁଁ ଏହି ସୂତ୍ର ପ୍ରୟୋଗ କରିବି। ମୁଁ ଏହି ରାଜସିଂହାସନ ପାଇବା ପାଇଁ ଦରକାର ପଡ଼ିଲେ ପିତା, ମାତା, ଭାଇ, ବନ୍ଧୁ ସମସ୍ତଙ୍କୁ ଦଳି ଚକଟି ନିପାତ କରିଦେବି। ବିଶ୍ୱରେ ଯେତେ ସବୁ ଲୋଭନୀୟ ପଦାର୍ଥ ଅଛି, ମୋ ଉପରେ ଆଶା ଅଛି। ଏଣୁ ମୋତେ ସମସ୍ତେ ବିଶ୍ୱାସ କରନ୍ତି।